ଆସୁଛନ୍ତି ଜଗଜ୍ଜନନୀ ମା ଦୁର୍ଗା। ଏଥିପାଇଁ ବଲାଙ୍ଗୀର ହୋଇଉଠିଛି ଚଳଚଞ୍ଚଳ, ସବୁଠି ଚାଲିଛି ପ୍ରସ୍ତୁତି। ବିଭିନ୍ନ ପୂଜାମଣ୍ଡପରେ ନବଦିନାତ୍ମକ ପୂଜା ପାଇଁ ମୂର୍ତ୍ତି କାରିଗରଙ୍କୁ ଫୁର୍ସତ ନାହିଁ, ଦିନ ରାତି ଏକ କରିଦେଇଛନ୍ତି। ଆଉ ପ୍ରଶାସନ ବିଭିନ୍ନ ପୂଜା କମିଟି ସହିତ କରୁଛି ଘନ ଘନ ଆଲୋଚନା। ବଲାଙ୍ଗୀରରେ ପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବାକୁ ସମସ୍ତେ ତତ୍ପର। ତାମାନେ ମେଢ଼ଟାକେ ଟିକେ ଆମେ ତାମାନେ ବଲାଙ୍ଗୀରରେ ତାମାନେ ନୂଆ ଆକର୍ଷଣ କରବାର୍ ଲାଗି ଚାହୁଁଛୁ। ଆଉ ଲାଇଟ୍ ବାବଦରେ ବି ଆମେ ଧ୍ୟାନ ଦେଇଛୁ, ଲାଇଟ୍ ବି ବାହାରୁ ତାମାନେ ଆସିଛନ୍ ଲୋକ ଆସିକିରି କରୁଛନ୍। ଆଉ ମେନ୍ ଆକର୍ଷଣ ରହିଲା ଆମର ରାବଣପୁଡ଼ି। ବଲାଙ୍ଗୀର ମ୍ୟୁନିସିପାଲିଟିରେ ଗଲା ବର୍ଷ ଭଳିଆ ଗୋଟେ ପ୍ରସ୍ତୁତି ବୈଠକ ଡକାଯାଇଥିଲା। ଏଥିରେ ଆମର SDPO, ISA ଟାଉନ୍, ଆମର ସବୁ ଦୁର୍ଗାପୂଜା କମିଟିର ମେମ୍ବର୍ସ, ଆମର EO ସମସ୍ତେ ଯୋଡ଼ି ହେଇଥିଲେ। ଗୋଟେ ଶାନ୍ତି ଶୃଙ୍ଖଳା ସହିତ କେନ୍ଦ୍ରକରି ପୂଜାଟା ହେବା, ତାର ଛଡ଼ା ଯାହା କିଛି ବି ଯେନ୍ ଡିପାର୍ଟମେଣ୍ଟର ଯାହା କିଛି ଡ୍ୟୁଟି ଅଛେ ସେ ହିସାବରେ ସେମାନେ କେନ୍ଦ୍ରକରି ତାଙ୍କ ଡ୍ୟୁଟି ଠିକ୍ ହିସାବରେ ତୋଳାବେ ସେ ଉପରେ ଆମେ ଡିସ୍କସନ୍ କରିଥିଲୁ। ଆଉ ସମସ୍ତଙ୍କୁ ନିର୍ଦ୍ଦେଶ ବି ଦିଆଯାଇଛି। ପ୍ରତିବର୍ଷ ଭଳିଆ ଏ ବର୍ଷ ମଧ୍ୟ ପଡ଼ାର ସମସ୍ତଙ୍କର ଗୋଟେ ଯେଉଁ ଉତ୍ସାହ ରହିଛି, ଏ ବର୍ଷ ବି ସମସ୍ତଙ୍କ ଉତ୍ସାହ ରହିଛି ମାଆକେ ଆଣବାର୍ ଲାଗି, ମାଆଙ୍କୁ ପୂଜାରେ କରବାର୍ ଲାଗି ସମସ୍ତଙ୍କ ବହୁତ ଉତ୍ସାହ ଅଛି। ମାଆଙ୍କ ଆଗମନର ବାର୍ତ୍ତା ଆଗୁଆ ବାଣ୍ଟି ଚାଲିଛି କାଶତଣ୍ଡି। ବଲାଙ୍ଗୀର ପାଟନାଗଡ଼ ରାସ୍ତା ହେଉ କି ସୁକ୍ତେଲ ନଈ ପଠା, ପବନରେ ଦୋଳି ଖେଳୁଛି କାଶତଣ୍ଡି। ଏହି ଅପୂର୍ବ ଦୃଶ୍ୟ ଦେଖି ବିମୋହିତ କବି ଓ ଲେଖକ। ଶରତରଜୋତ୍ସ୍ନା ଶୋଷିନୀ ତୃଷ୍ଣା ସ୍ନିଗ୍ଧମନ୍ତ୍ରି ତନୁମନ ସ୍ମୃତି ଜାଗରଣେ ଶିଶିର ବିନ୍ଦୁଟେ ହଜିଲା ମଳୟ ସ୍ୱପ୍ନ। ସାତସୁର ଲାଗେ ଭାରି ମନୋହର, ସାତସୁର ଲାଗେ ଭାରି ମନୋହର, ମଧୁର ମୂର୍ଚ୍ଛନା ଗୀତି ଶୂନ୍ୟ ଗଣରେ ହୃଦୟ ମନ୍ଦିରେ ଅଭୁଲା ମୁରୁଜ ଝୋଟି। ପୁଣ୍ୟମନ୍ତ୍ରୀ ଆରାଧନା ଶ୍ରଦ୍ଧାର ତର୍ପଣ ଆବାହନୀ ଜଳେ ଧୂପଦୀ ପରସେ ବାସ୍ନା, ଶ୍ରଦ୍ଧାର ତର୍ପଣ ଆବାହନୀ ଜଳେ ଧୂପଦୀ ପରସେ ବାସ୍ନା। ପ୍ରକୃତି ରାଣୀ ବି ସଜାଇ ହୋଇଛି ସୁଲୁସୁଲିଆ ପବନରେ ଖିଲି ଖିଲି ହସୁଛି କାଶତଣ୍ଡି। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ TV।